ମହିଳାଙ୍କୁ ସ୍ୱାଗତ କରୁଛି ଆପଣଙ୍କୁ ଷ୍ଟେଟ୍ ନ୍ୟୁଜ୍ରେ। ଦିଗପଟି ଥାନା ଅନ୍ତର୍ଗତ କୁମ୍ଭଜାଇ ରାସ୍ତା ନିକଟରେ ଗଛ ଓ କଲଭଟକୁ ଏକ ବାଇକ୍ ପିଟି ହୋଇ ଜଣଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ଜଣକ ହେଲେ କଙ୍କିଆ ପଞ୍ଚାୟତ ବଳିଆପଟ ଗ୍ରାମର ହରିଆ ମଲ୍ଲିକ ବୟସ 50 ବୋଲି ଜଣାପଡ଼ିଛି। ଆହତ ଜଣକ ଉକ୍ତ ଗ୍ରାମ ଲବ ମଲ୍ଲିକ ବୟସ 30 ହରିଆ ଓ ଲବ OR07R51535 ବାଇକ୍ରେ କୌଣସି କାମରେ କୁମ୍ଭଜୟ ଗ୍ରାମ ଦେଇ ଯାଉଥିବା ବେଳେ ରାସ୍ତା କଲଭଟ ନିକଟରେ ଥିବା ଏକ ଗଛରେ ପିଟି ହୋଇଥିଲେ। ଫଳରେ ଘଟଣାସ୍ଥଳରେ ହରିଆ ମଲ୍ଲିକର ମୃତ୍ୟୁ ହୋଇଥିବା ବେଳେ ଲବ ମଲ୍ଲିକ ଆହତ ହୋଇଥିଲେ। ଦିଗପଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ଶବ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ବ୍ରହ୍ମପୁର ମେଡିକାଲକୁ ପଠାଇ ଦେଇଥିବା ଥାନା ଅଧିକାରୀ ବସନ୍ତ ସେଠୀଙ୍କ ସୂଚନା ଦେଇଛନ୍ତି। ଗଞ୍ଜାମରୁ ଅଜସ୍ୱାଇଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।